ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 146ତମ ଜୟନ୍ତୀ। ଉତ୍କଳମଣିଙ୍କୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଉତ୍କଳମଣିଙ୍କର ତ୍ୟାଗ ଏବଂ ସେବାକୁ ମନେ ପକାଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ, ଉତ୍କଳ ସମ୍ମିଳନୀ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଗୋପବନ୍ଧୁ ଛକରେ ଥିବା ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଯଦି କିଏ ସେବା ବୋଲି ଶବ୍ଦ କାହାଟି ଲାଗେ, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଆମେ ପିଲାର ଦିନୁ ତାଙ୍କର ନୀତି ଆଦର୍ଶରେ ଅଛୁ। ଯେତେବେଳେ ଲୋକର ବିପଦ ପଡ଼େ, ଗୋପବନ୍ଧୁ ଦାସ ଯାଇ ପହଞ୍ଚିଯାଆନ୍ତି। ଘର ପଡ଼ି, ବନ୍ୟା, ବାତ୍ୟା, ମରୁଡ଼ି, ନଙ୍କ ଦୁର୍ଭିକ୍ଷ ସାହାଯ୍ୟ କରିବା ପାଇଁ ପହଞ୍ଚନ୍ତି। ଆସନ୍ତୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ତାଙ୍କ ଆଦର୍ଶ ଶାନ୍ତି ପ୍ରତିଷ୍ଠା କରିବା। ଲୋକ ବିପଦରେ ପଡ଼ିଲା ବେଳେ ବନ୍ୟା, ବାତ୍ୟା, ମରୁଡ଼ି, ଘର ପଡ଼ି, ଆକ୍ସିଡେଣ୍ଟ ପହଞ୍ଚି ସାହାଯ୍ୟ କରିବା ଏବଂ ଶିକ୍ଷାର ପ୍ରସାର କରିବା, ସ୍ୱାସ୍ଥ୍ୟର ପ୍ରସାର କରିବା, ଜଳସେଚନର ପ୍ରସାର କରିବା, କୃଷିର ପ୍ରସାର କରିବା, ଶିଳ୍ପର ପ୍ରକାଶ ପ୍ରସାର କରିବା, ଏହିସବୁ କାମ ସେ ହାତକୁ ନେଇଥିଲେ। ତାକୁ ହାତକୁ ନେବା, ରାଜ୍ୟର ବିକାଶ କରିବା। ଜଣେ ମଣିଷ ବିଦ୍ୱାନ ହେବ କେମିତି, ଜ୍ଞାନୀ ହେବ କେମିତି, ସେସବୁ ବିଷୟ ତାଙ୍କର ଅଗାଢ଼ ହେଇଥିଲା। ସେଥିପାଇଁ ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତେ ପ୍ରଭାବ ପ୍ରାର୍ଥନା, ସେ ଯେଉଁଠି ବି ଥାଆନ୍ତୁ ସୁଖରେ ଥାଆନ୍ତୁ, ଏବଂ ତାଙ୍କର ଆଶୀର୍ବାଦରେ ଅନେକ ଲୋକ ମଧ୍ୟ ଶିକ୍ଷଣୀୟ ଜିନିଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯାହା ଲେଖା ଅଛି, ଯାହା କରିଯାଇଛନ୍ତି, ତାକୁ ଆମେ ମନେ ପକାଇବା ଏବଂ ଆମେ କାର୍ଯ୍ୟ ଲଗାଇବା ପାଇଁ ଚେଷ୍ଟା କରିବା।